ପାଣି ନେ ତାକୁ ପିଆଉନୁ କହୁନୁ ପିଇ ଦିଏ ପିଇ ଦିଏ ଖାଇବା ବାଦାମ ଖାଇବ ହଁ ତାକୁ ଖୁଆଇ ଦିଏ ହଁ ନାଇଁ ବନ୍ଦ ହବନି ବାଦାମ କାମୁଡ଼ିକି ମଞ୍ଜି ବାହାର କରିବୁ ଦେବୁ ପାଣି ପଡ଼ିଗଲା ହଁ ହଉ ମୁଁ ପାଣି ଦେଉଛି ତାକୁ ବାଦାମ ଖୁଆଇ ଦିଏ ତାକୁ ଭୋକ ହେଇଗଲାଣି ଟେଡ଼ିକି ଭୋକ ହେଇଗଲାଣି ହଁ ହଉ ଏଠି ପାଣି ପାଣି ତା ଗ୍ଲାସରେ ପାଣି ଖାଇଦିଏ ତ ଖୁଆଉନୁ ଭଲରେ କ'ଣ ଟେଡ଼ିକି ନ ଖୁଆଇକି ନିଜେ ଖାଇଦେଲୁ ହଉ ତାକୁ ପାଣି ପିଆଇ ଦିଏ ତାକୁ ବା ଭୋକ ହେଉଛି ତାକୁ ପିଆଇ ଦିଏ ପିଉନି ଦେଖୁନୁ ଦୁଷ୍ଟ ହେଉଛି ତୋ ଭଳି ତୁ କେମିତି ଖାଉନୁ ପିଉନୁ ଦୁଷ୍ଟ ହେଉଛୁ ସେ ସେମିତି ଦୁଷ୍ଟ ହେଉଛି ଖୁଆଇ ଦିଏ ଟିକେ ତାକୁ ଜଲ୍ଦି ବାଡ଼ଉଛୁ ବାଡ଼ାନ୍ତି କି ମୁଁ କ'ଣ ତତେ ବାଡ଼ଉଛି ତ ଗେଲ କରିକି ଖୁଆଇ ଦିଏ ଗେଲ ସୁନା ଧନ ହଁ ଧରେ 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 ତ ଟିକେ ଗେଲ କରିଦିଏ ହଁ ଶୋଇପଡ଼େ ଏମିତି ଏମିତି କରି ଶୋଇ ଦିଏ ଶୋଇପଡ଼େ ଖୁଆଇ ଦିଏ ସେ ଶୋଇବ ହଁ ଟେଡ଼ିକି ଏଥର ଶୁଆଇ ଦିଏ ତାକୁ ନିଦ ଲାଗିଲାଣି ଏଥିରେ ଶୁଆଇ ଦିଏ ଏଠି ଶୁଆଇ ଦିଏ ହଁ ହଁ ତୁ ତା ପାଖରେ ଶୁଅ ନହେଲେ ସେ ଶୋଇବ କେମିତି ହଁ ମୁଁ କେମିତି ଶୁଆଉଛି ତତେ ତୋ ପାଖରେ ଶୋଇକି ହଁ ତାକୁ ଶୁଆଇ ଦିଏ କୋଳେଇକି ହଁ ଶୋଇପଡ଼େ ସୁନା ଧନ ହଁ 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 ଏଠି ପାଣି ଅଛି ଶୋଇପଡ଼େ ସୁନା ଧନ ହଁ କହିଦିଏ ତାକୁ ଗେଲ କରିକି ଶୁଆଇ ଦିଏ ଭାତ ଖାଇବ ନାଇଁ ଶୋଇକି ଉଠିଲେ ଖାଇବ ଶୁଆଇ ଦିଏ ଶୋଇପଡ଼େ ଭାତ ଖାଇବ ହଁ ଟେଡ଼ି ଭାତ ଖାଇବ ଟେଡ଼ି ତ ପାଣି ପିଇଲାନି
Daddy finish. Good. ଶୋଇ ପଡ଼ିବ ଟେଡ଼ି हाँ ହଉ ତାକୁ ଟିକେ ଶୁଆଇ ଦିଏ ଗେଲ କରିକି ଶୋଇ ପଡ଼େ ହଁ ହଁ भात देना ହଁ फिर पीबो ହଁ भात खाइला ଭାତ ଖାଇଲା हाँ ହଁ ହଉ तो खाइला ଆଉ ମାଛ ଖାଇଲା ମାଛ ଖାଇଲା ତରକାରୀ ଖାଇଲା ହଁ ହଁ ଆଉ କ'ଣ ଖାଇଲା ଆଉ ତରକାରୀ ଖାଇଲା ହଁ ହଁ ହଉ ନାତି ବବେ ହୁଁ କାଲି ଉଠିଲା ଉଠିଲା ହଁ ହୁଁ କାଲି ଉଠିଲା କାଲି ଉଠିଲା ହଁ ଆଜି ହେଇନି କାଲି ହେଇଗଲା ହଁ ହେ ହେ ନାତି ବବେ ଧରିବ ବାଲି ବାଲି ଧରିବ ଧର আচ্ছা দুধ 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 খালি দিয়ে ধরিব বালি ତାକୁ କାନ୍ଧରେ ଶୁଆଇ ଦିଏ হ্যাঁ କାନ୍ଧରେ ଏମିତି ଶୁଆଇ ଦିଏ ପଛ ପଟକୁ ନିଆ ହେଲା ମୁଣ୍ଡରେ ହଁ ବାନ ଫୁଟିଲା ଶୋଇପଡ଼େ ବାନ ଫୁଟିଲା ହଁ ବାଣ ଫୁଟିଲା ଶୋଇପଡ଼େ ଭୟ କରିଗଲା ଟେଡ଼ି ଭୟ କରିଗଲା ଭଲ ହେଲା ବାନ ଫୁଟିଲା ହଁ ହଉ ଟେଡ଼ିର ତୋର ଶୋଇପଡ଼ ହେଲା ହଁ ନହେଲେ ବାଣ ଫୁଟିବ ଭୟ ଲାଗିବ ଟେଡ଼ିକି ଶୋଇପଡ଼ ଦୁଇ ଜଣ ଯାକ ହୁଁ ହଉ ସୁନା ପୁଅ